ଧାନ ଅମଳ କରିବାର ସହଜ ଉପାୟ। ଭାଇ ଦେଖନ୍ତୁ କିଭଳି ଗାଡ଼ିକୁ ଆଗ ପଛ କରି ଧାନ ଅମଳ କରୁଛନ୍ତି। ଆଇଡ଼ିଆରେ ଧାନ ଅମଳ କରୁଛନ୍ତି। ଆପଣ ମାନେ ଭିଡ଼ିଓ ଦେଖନ୍ତୁ ଏବଂ ନିଜେ ଏହିପରି ଗାଡ଼ିକୁ ଆଗ ପଛ କରି ଧାନ ମଧ୍ୟ ଅମଳ କରନ୍ତୁ। ଗୋଟେ ପାଲ ତଳେ ପକେଇଛନ୍ତି, ଜରି ପାଲ, ଆଉ ତା ସାଙ୍ଗରେ ଝାଡ଼ୁ ଫାଡ଼ୁ ଆସବାବପତ୍ର ସବୁ ରଖିଛନ୍ତି ପାଖରେ। ଭାଇଙ୍କ ଆଇଡ଼ିଆକୁ ମାନିବାକୁ ପଡ଼ିବ। ଆଉ ଏ ଭିଡ଼ିଓ ଦେଖି ଆପଣ ମାନେ ଗୋଟେ ଗୋଟେ ଦୟାପୂର୍ବକ ଲାଇକ୍ କରନ୍ତୁ। ଏବେ ସେଇ ଧାନ ମଡ଼େଇ ସାରିଲା ପରେ ଭାଇ ଗାଡ଼ି ଏବେ ଧାନରୁ ନଡ଼ା ପ୍ରସ୍ତୁତ କରୁଛନ୍ତି। ନଡ଼ାର ବିଶେଷତ୍ୱ ନଡ଼ାକୁ ଆମେ ଆମ ଗାଈ ଏବଂ ବଳଦ ମାନଙ୍କୁ ଖାଇବା ପାଇଁ ଖାଦ୍ୟ ରୂପରେ ଗ୍ରହଣ କରିବାକୁ ଦେଇଥାଉ। ଆଜିକାଲି ଆମେମାନେ ଏହି ନଡ଼ାକୁ ଆମେ ମଧ୍ୟ ପାଳଛୁ ଚାଷ କରିବାରେ ବ୍ୟବହାର କରିଥାଉ। ଆଜିକା ସମୟରେ ନଡ଼ା ଦେଖିବା ପାଇଁ ବହୁତ କଷ୍ଟ ହେଉଛି, କାରଣ ସବୁ ଲୋକମାନେ ମେସିନରେ ଧାନ କାଟିବା ଦ୍ୱାରା ନଡ଼ାର ଦିନକୁ ଦିନ ଉତ୍ପାଦନ କ୍ଷମତା କମିବାକୁ ଲାଗୁଛି।